ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ନୂଆ କାର୍ଯ୍ୟକ୍ରମ ଆମ ଘରର ବାସ୍ତୁକୁ ଆପଣମାନଙ୍କୁ ସ୍ୱାଗତ। ଆମ ଘରର ବାସ୍ତୁ କାର୍ଯ୍ୟକ୍ରମ ଆମେ ଏଇଥିପାଇଁ ଚିନ୍ତା କଲୁ ଯେ ଲୋକମାନଙ୍କ ପାଖରେ କିଭଳି ଭାବରେ ବାସ୍ତୁର ସବିଶେଷ ବିବରଣୀ ଆମେ ସେମାନଙ୍କ ପାଖରେ ପହଞ୍ଚାଇ ପାରିବୁ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆମେ ଯେତେବେଳେ ଘରଟିଏ, ନୂଆ ଘରଟିଏ ତିଆରି କରୁଛେ, ଆମେ ମନ ଇଚ୍ଛା ଘରଟିଏ କରିଦଉଛେ କିମ୍ବା ମିସ୍ତ୍ରୀ କି ଆମେ ଡାକିକିରି ଆଣୁଛେ। ମିସ୍ତ୍ରୀ ଯୋଉ ହିସାବରେ ଆମର ଘରଟି ପ୍ଲାନିଂ ଦଉଛି, ଆମେ ସେଇ ହିସାବରେ ଘରଟିକି କରିଦଉଛେ, ଯାହାଦ୍ୱାରା କି ଆମର ବହୁତ ବଡ ଅସୁବିଧା ଆମରି ଘରେ ହେଇଥାଏ। ମିସ୍ତ୍ରୀ ସିଏ ତା ବାଟରେ ଘର କରି ସେଠାରୁ ପଳେଇବ, ତା ପ୍ରାପ୍ୟ ସେ ନେଇକି ସେଠାରୁ ବିଦାୟ ହେଇଯିବ, ପରନ୍ତୁ ଆମେ ହଇରାଣରେ ପଡିବା। କଣ ନା ଆମ ଘରଟି ଯେତେବେଳେ ମିସ୍ତ୍ରୀ ତିଆରି କରିଥିବ, ସେ ବାସ୍ତୁ ହିସାବରେ ତିଆରି କରିନଥିବ, ଯାହାଦ୍ୱାରା କି ସେ କଷ୍ଟଟା, ଯୋଉ ବାସ୍ତୁ ଯୋଉ ଭୁଲ ଜାଗାରେ ରହୁଛନ୍ତି, ସେ କଷ୍ଟଟା ଆମେ ଅନୁଭବ କରିବା ବା ଆମେ ପୀଡ଼ାଦାୟକ ପୀଡ଼ାରେ ପଡ଼ିବା। ତେଣୁକରି ମୋର ନୂତନ ଇଏ ଗୋଟେ ଆରମ୍ଭ କଲି ଯେ ଆମ ଘରର ବାସ୍ତୁ କାର୍ଯ୍ୟକ୍ରମଟିଏ କରି ଲୋକମାନଙ୍କ ପାଖରେ କେମିତି ୟାକୁ ମୁଁ ପହଞ୍ଚାଇବି, ଭଲ ଭାବରେ ଲୋକମାନେ କେମିତି ବାସ୍ତୁ ବିଷୟରେ ଜାଣି ନୂତନ ଗୃହଟିଏ ନିର୍ମାଣ କରିବେ। ପ୍ରଥମେ ଗୃହଟିଏ ନିର୍ମାଣ କରିବା ଆଗରୁ ଆମେ ଫାଷ୍ଟ ଯୋଉ ଜାଗାରେ ଆମେ ଘର କରିବା, ସେ ଜାଗାଟିକୁ ପ୍ରଥମେ ଆମେ ଦେଖିବା ଯେ ସେ ଜାଗାଟି କେଉଁ ଭଳିଆ ଜାଗା। ସେ ଜାଗାଟି ପୈତୃକ ଜାଗା କି ଆମେ ସେ ଜାଗାଟିକୁ ଅନ୍ୟଠୁ କିଣିଛେ? ଆମେ ସେ ଯଦି ତାକୁ ଅନୁଧ୍ୟାନ କରିକି ଆମେ ସେ ଜାଗାଟିକୁ କିଣିବା, ତ ତାହେଲେ ଆମର କିଛି ଅସୁବିଧା ହେବ ନାହିଁ। ପ୍ରଥମତଃ ଜାଗାଟିକୁ ଆପଣ ଜାଗାରେ ଆପଣ ଘର କଲାବେଳେ ତାକୁ ଠିକ ଭାବରେ ସଂଶୋଧନ କରନ୍ତୁ। କଣ ନା ସେଇଟା ଆମର ପୈତୃକ ଜାଗା କି ନାହିଁ। ଦ୍ୱିତୀୟତଃ, ଯଦି ବି ଆମର ପୈତୃକ ଜାଗା, ତ ସେ ଜାଗାରେ ଆମେ କେଉଁ କୋଣରେ ଶୁଭ ଦେଲେ ଆମର ଗୃହ ଆରମ୍ଭ କଲା ବେଳକୁ ଗୃହରେ କୌଣସି ବାଧାବିଘ୍ନ ଦେଖାଦେବ ନାହିଁ। ଦ୍ୱିତୀୟ ପଏଣ୍ଟ ଗଲା। ତୃତୀୟ ପଏଣ୍ଟ ହେଉଛି କଣ ନା ଶୁଭ ଦେଲା ବେଳେ ଆମେ କଣ କରୁଛେ ନା ପାଞ୍ଜିରୁ ଭଲ ଦିନଟିଏ ଦେଖି ଆମେ ତାକୁ ଶୁଭଟିଏ ଦେଉଛେ। କିନ୍ତୁ ଏଇଠି ଆମେ ଗୋଟିଏ ଭୁଲ କରୁଛେ। କଣ ନା ଆମର ପ୍ରପରଲି ରାଶି ନକ୍ଷତ୍ରକୁ ନେଇକିରି ଯଦି ଆମେ ପାଞ୍ଜିରୁ ଦେଖିବା ଶୁଭ ଦିନ କେଉଁ ଦିନ ଅଛି, କେଉଁ ମାସରେ ଶୁଭ ଦିନ ପଡ଼ିଛି, ଯୁଗ୍ମ ଅଯୁଗ୍ମ ସହିତେ ଶୁଭାଶୁଭ ନିର୍ଣ୍ଣୟେ ଶୁଭମ କରୋତି କଲ୍ୟାଣ। ଯଦି ଆମେ ଶୁଭ ଦିନ ଦେଖିବା, କୋଉ ମାସରେ ଯୁଗ୍ମ ଅଯୁଗ୍ମ, ଯୁଗ୍ମ କୋଉ ଯୁଗ୍ମରେ ଆମେ ଶୁଭ ଦବା, କେଉଁ ଯୁଗ୍ମରେ ଆମେ ଅଯୁଗ୍ମରେ ଆମେ ଶୁଭ ଦବା ନାହିଁ ଏବଂ ଶୁଭ ଦେବା ଦ୍ୱାରା ଆମର କେତେ ଦୂର ମଙ୍ଗଳ ହୋଇଛି, ଆମେ ସଠିକ ଭାବରେ ଆମ ରାଶି ନକ୍ଷତ୍ରରୁ ଆମେ ଜାଣିପାରିବା। ଚତୁର୍ଥ କାରଣ ହେଉଛି, ଚତୁର୍ଥ ପଏଣ୍ଟ କଣ ନା ଯଜମାନ ଯେତେବେଳେ ଗୋଟେ ନୂତନ ପ୍ରତିଷ୍ଠା ଆରମ୍ଭ କରୁଛି, ଯୋଉ ଜାଗାରେ ପ୍ରତିଷ୍ଠା କରୁଛି, ସେ ଜାଗାରେ କିଛି ଦିନ ଆଗ ଗୋମାତାଙ୍କୁ ସେଠାରେ ବାନ୍ଧି ଦଉ ବା ଚରାଉ। ସେ ବାନ୍ଧି ଦେବା, ଗୋମାତାଙ୍କୁ ସେଠାରେ ବାନ୍ଧି ଘାସ ବା ଗୋ ଖାଦ୍ୟ ଦେବା ଦ୍ୱାରା କଣ ହୋଇଥାଏ ନା ସେ ଜାଗାଟା ପବିତ୍ର ହୋଇଯାଇଥାଏ। ପବିତ୍ରବନ୍ତମ ଯତି ଚିହ୍ନବନ୍ତମ ବେଦାନ୍ତ ବେଦ୍ୟମ ପୁରୁଷ ପ୍ରଧାନ। ସେ ଜାଗାଟିକୁ ଯଦି ଆମେ ଶୁଦ୍ଧ କରିଦେବା, ତ ତାହେଲେ ଆମର ବାସ୍ତୁର ପ୍ରୋବ୍ଲେମ ରହିବ ନାହିଁ। ପଞ୍ଚମ ପଏଣ୍ଟ ହେଉଛି କଣ ନା ଯୋଉ ଜାଗାଟିରେ ଆମେ ଶୁଭ ଦଉଛେ, ସେ ଜାଗାଟିକୁ ଆମେ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିବା ଯେ ଜାଗାଟି କେତେ ଦୂର ଆମ ପାଇଁ ଠିକ ହବ ଏବଂ ଯେତିକି ଜାଗା ଆମର ପଡୁଛି, ସେ ଜାଗା ଭିତରେ ଆମେ ଭାଗ ମାପ ହିସାବରେ ଆମେ ତାକୁ ଦେଖି ଶୁଭ ଦେବା।